দিবি কাঠারে বরসা। ସର୍ବପ୍ରଥମେ କାର୍ମେଲ ମାତା ମାରିୟାଙ୍କ ପର୍ବ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଖ୍ରୀଷ୍ଟଙ୍କ ଜଗରେ ମୋର ଖ୍ରୀଷ୍ଟ ବିଶ୍ୱାସୀ ବୃନ୍ଦଗଣ, ଆମ ସମସ୍ତଙ୍କୁ ଅବଗତ ଯେ ଆଦ୍ୟରେ ପିତା ପରମେଶ୍ୱର ଆମ୍ଭମାନଙ୍କର ଆଦି ପିତା ମାତା ଆଦମ ଓ ଏବାଙ୍କୁ ସୃଷ୍ଟି କରିଥିଲେ ଓ ସୃଷ୍ଟି ପରେ ସେ ସେମାନଙ୍କୁ ଆପଣା ଏଦାନ ଉଦ୍ୟାନ ରଖିଥିଲେ, ତେଣୁ ସେମାନେ ସ୍ୱର୍ଗୀୟ ସୁଖ ଅନୁଭବ କରିପାରିଥିଲେ। କିନ୍ତୁ କାଳକ୍ରମେ ଶୈତାନର ପ୍ରଲୋଭନରେ ପଡ଼ି ସେମାନେ ଈଶ୍ୱରଙ୍କ ଧ୍ୟାନଠାରୁ ଦୂରେଇ ଯାଇଥିଲେ, ଫଳରେ ଶୈତାନ ସେମାନଙ୍କୁ ନିଜର ଦାସୀ ରୂପେ ଗ୍ରହଣ କରିନେଇଥିଲେ ଓ ଶୈତାନ ସେମାନଙ୍କୁ ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟ କରିବା ପାଇଁ ଶିଖାଇଥିଲେ, ଯଥା ଈଶ୍ୱରଙ୍କୁ ଅସ୍ୱୀକାର କରିବା, ଈଶ୍ୱରଙ୍କୁ ପୂଜାର୍ଚ୍ଚନା ନ କରିବା, ଈଶ୍ୱରଙ୍କ ବିରୁଦ୍ଧରେ କଥା କହିବା ଏବଂ ଈଶ୍ୱରଙ୍କର ଆଜ୍ଞାଗୁଡ଼ିକ ଲଙ୍ଘନ କରିବା ପାଇଁ ଶିଖାଇଲେ, ଫଳରେ ସମସ୍ତ ମାନବ ଜାତି ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କୁ ଭୁଲି ଯାଇଥିଲେ। କିନ୍ତୁ ମୋର ଖ୍ରୀଷ୍ଟଙ୍କ ଜଗରେ ପ୍ରିୟର ବାପା ମାଆ ଓ ଭାଇ ଭଉଣୀମାନେ, ଈଶ୍ୱର ଯେ ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା, ସେ ଯେ ପ୍ରେମୀ, ସେ ଯେ ଦୟାଳୁ, କ୍ଷମାଶୀଳ ଓ କ୍ରୋଧରେ ଧୀର, ଆମ୍ଭମାନଙ୍କର ଏପରି ଅବସ୍ଥାକୁ ଦେଖି ସହ୍ୟ କରିପାରୁନଥିଲେ, ତେଣୁ ସେ ଆମ୍ଭମାନଙ୍କୁ ଶୈତାନ କବଳକୁ ଧାର କରିବା ନିମନ୍ତେ ଆପଣା ଅଦିତ୍ୟ ପୁତ୍ରଙ୍କୁ ପ୍ରେରଣ କରିବା ପାଇଁ ଯୋଜନା କରିଥିଲେ। ଏଣୁ ଷଷ୍ଠ ମାସରେ ପିତା ପରମେଶ୍ୱର ଆପଣା ସ୍ୱର୍ଗଦୂତ ଗାବ୍ରିଏଲଙ୍କୁ ଗାଲିଲି ନଗରର ଏକ କନ୍ୟାଙ୍କ ନିକଟକୁ ପ୍ରେରଣ କଲେ ଓ ସେ ସ୍ୱର୍ଗଦୂତ ଏହି କନ୍ୟାଙ୍କ ନିକଟକୁ ଯାଇ ସମ୍ବର୍ଦ୍ଧନ କରି ଜଣାଇଲେ, ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ ଅଛନ୍ତି, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ। ଏହା ଶୁଣି ମାରିଆ ବିସ୍ମିତ ହେଲେ ଏବଂ ଏହା କିପରି ସମ୍ବର୍ଦ୍ଧନ ବୋଲି ଭାବିବାକୁ ଲାଗିଲେ। କିନ୍ତୁ ଯେତେବେଳେ ସେ ହୃଦୟଙ୍ଗମ କଲେ ଯେ ଏହା ଈଶ୍ୱରଙ୍କ ବାକ୍ୟ ଓ ଈଶ୍ୱରଙ୍କ ଯୋଜନା, ସେ ଈଶ୍ୱରଙ୍କ ଦାସ ମନେ କରି ଏହି ବାକ୍ୟଟି ଗ୍ରହଣ କରିନେଇଥିଲେ, ଫଳରେ ସେ ଆମ୍ଭମାନଙ୍କର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଓ ରକ୍ଷାକର୍ତ୍ତାଙ୍କର ଜନନୀ ହୋଇପାରିଥିଲେ। ପରୋକ୍ଷ ଭାବରେ ଆମ୍ଭେମାନେ ମଧ୍ୟ ମେରିଙ୍କୁ ମାତା ବୋଲି ଗ୍ରହଣ କରିବା ଉଚିତ, କାରଣ ସେ ଆମ୍ଭମାନଙ୍କ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଏହି ବାକ୍ୟଟି ଗ୍ରହଣ କଲେ ଏବଂ ଈଶ୍ୱରଙ୍କ ଯୋଜନାଟିକୁ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହେଲେ। ଏଣୁ ଏହି କାରଣ ଯୋଗୁଁ ଆମର କ୍ୟାଥୋଲିକ୍ ମାତା ମଣ୍ଡଳୀ ମେରିଙ୍କୁ ନିଜର ମାତା ବୋଲି ଗ୍ରହଣ କରୁଅଛି। ତଦ୍ରୂପ ମୋର ଖ୍ରୀଷ୍ଟଙ୍କ ଜଗରେ ପ୍ରିୟର ଭାଇ ଓ ଭଉଣୀମାନେ, ଆମ କାର୍ମେଲ ସଂଘର ସନ୍ନ୍ୟାସୀମାନେ ଯେଉଁମାନେ କି କାର୍ମେଲଗିରିରେ ରହି ପ୍ରାର୍ଥନାମୟ ଜୀବନଯାପନ କରୁଥିଲେ, ସେମାନେ ମେରିଙ୍କୁ ନିଜର ମାତା ବୋଲି ଗ୍ରହଣ କରୁଥିଲେ ଓ ତାଙ୍କୁ ଭକ୍ତି ପ୍ରଦର୍ଶନ କରୁଥିଲେ। ତାହା ସହିତ ସେମାନେ ମେରିଙ୍କୁ ଉଦାହରଣ ସ୍ୱରୂପ ନମ୍ର, ପରୋପକାରୀ, ଈଶ୍ୱର ପରାୟଣ ଓ ଆଜ୍ଞାମୟତାର ଜୀବନ ବିତାଇଥିଲେ। ଏବଂ ପରମ୍ପରା ଅନୁସାରେ ଏହିପରି କୁହାଯାଇଛି ଯେ ମା ମେରି ଏହି ସନ୍ନ୍ୟାସୀମାନଙ୍କୁ ଦର୍ଶନ ଦେଲେ ଏବଂ ସ୍କାପୁରାଟିକୁ ହସ୍ତାନ୍ତର କରି କହିଲେ, ଯେଉଁମାନେ ଏହି ସ୍କାପୁରାଟିକୁ ପରିଧାନ କରନ୍ତି ସେମାନେ ସମସ୍ତ ପ୍ରଲୋଭନ ଓ ଦୁର୍ଘଟଣାର ରକ୍ଷା ପାଇବେ। ଖ୍ରୀଷ୍ଟଙ୍କ ଜଗରେ ମୋର ପ୍ରିୟର ବାପା ମାଆ ଓ ଭାଇ ଭଉଣୀମାନେ, ଏହି ବାବଦରେ ମୋତେ ଏକ ଅଦ୍ଭୁତ ଘଟଣାଟିଏ ମନେ ପଡ଼େ। ଜଣେ କେରଳବାସୀ ଯିଏକି ଏହି ପୁଣେ ପଦକଟିକୁ ସମ୍ମାନ ସହିତ ଭକ୍ତ ଧାରଣ କରୁଥିଲେ, ସେ ବ୍ୟକ୍ତି ଜଣକ ଗୋଟିଏ ପ୍ରୋଗ୍ରାମ ଯୋଗ ଦେବା ପାଇଁ ଆପଣା ତିନି ଗୋଟି ସାଙ୍ଗମାନଙ୍କ ସହିତ ଗୋଟିଏ କାର୍ ଯାତ୍ରା କରୁଥିଲେ। ଏହି ଯାତ୍ରା ପଥରେ ସେମାନେ ପାହାଡ଼ିଆ ଅଞ୍ଚଳ ମଧ୍ୟ ଦେଇ ଗତି କରିବାକୁ ପଡ଼ିଥିଲା। ଆଉ ଦୁଃଖର ବିଷୟ ହେଲା ଯେ ସେମାନେ ତାଙ୍କର ଲକ୍ଷ୍ୟସ୍ଥଳେ ପହଞ୍ଚିବା ପୂର୍ବରୁ ଦୁର୍ଘଟଣା ସମ୍ମୁଖୀନ ହୋଇଥିଲେ, ଫଳରେ ଏହି ପୁଣ୍ୟ ପଦକ ଧାରୀଙ୍କ ବ୍ୟତୀତ ତିନି ଗୋଟି ସାଥୀମାନେ ସ୍ପଟରେ ହିଁ ପ୍ରାଣତ୍ୟାଗ କରିଥିଲେ। ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ବୃନ୍ଦଗଣ, ଏହା ମୋର ଦୃଢ଼ ବିଶ୍ୱାସ ଯେ ମା ମେରି ଏହି ନିର୍ଦ୍ଦିଷ୍ଟ ଲୋକଙ୍କର ସୁରକ୍ଷା ନିମନ୍ତେ ନିଜ ପୁତ୍ରଙ୍କ ନିକଟରେ ନିବେଦନ କରିଥିବେ, ଫଳରେ ଏହି ଲୋକଟି ଏହି ଦୁର୍ଘଟଣାରୁ ବଞ୍ଚିତ ହେଲେ। ତେବେ ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିଠାରୁ ମା ମେରିଙ୍କୁ ଭକ୍ତି ପ୍ରଦର୍ଶନ କରିବା ଓ ସମ୍ମାନ ଦେବା, ଯଦ୍ୱାରା ଆମ୍ଭେମାନେ ସମସ୍ତ ସମସ୍ୟା, ଦୁର୍ଘଟଣା ଓ ପ୍ରଲୋଭନ ରକ୍ଷା ପାଇବା। ମା ମାରିଆ ଆମ ସମସ୍ତଙ୍କ ନିମନ୍ତେ ନିବେଦନ କରନ୍ତୁ।